ମଧ୍ୟ ନିଆଯିବ, ପୋଲିସ ସାହାଯ୍ୟ ନିଆଯିବ, ଏହାପରେ ଯାହା କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ସାର୍ ନିହାତି ଆମେ କହିପାରିବା ଯେତେବେଳେ ଗୋଟେ ହସ୍ପିଟାଲ ଡେଥ୍ ହେଉଛି ତାର ଆଇଡେଣ୍ଟିଫିକେସନ୍ ନେଇପାରୁନି ପଡ଼ିଯାଉଛି, ସେଇଟା ତ ମୁଁ କହୁଛି ଦେଖା ହୁଏ କ'ଣ ଯେଉଁଟାକ ଯେଉଁ ଯେଉଁ ରୋଗୀଟା ହେଲା ସେ ରୋଗୀର ତାକୁ ଆଇଡେଣ୍ଟିଫାଏ କିଏ କରିଛି ଦେଖାଏ। ଆଜ୍ଞା, ଏଇ ଯେଉଁ କଥା ଯେଉଁଟା ମେଡ଼ିକାଲ ଗାଲ କେସ୍ ପଡ଼ିଯାଉ ମାନେ ଦୌଡ଼ା ଦେଉ ଯାହା ହଉ ତାର ଗୋଟେ ଲେଖାଏ ତା ଟେଲିଫୋନ୍ ମିଳିବା ପରେ ତାର ଯଦି ତାଙ୍କର ସବୁ ପଡ଼ିଯାଇଥିବ ଆମେ ଲେଖୁ ସବୁ ଆଇଡେଣ୍ଟିଫାଏ ମାର୍କସ୍ ଧର କେଉଁଠି କଳା ଯାଇ ଅଛି କେଉଁଠି ଦାଗ ଅଛି ଲେଖାଯାଏ। ମୁଁ ଡାକ୍ତର ବା ଡାକ୍ତର ଆଜ୍ଞା ଗୋଟେ ସର୍ଜନ ସାର୍, ତେଣୁ ଯଦି ସେଇଭଳିଆ କିଛି ନଥିବ ତାହେଲେ ତାକୁ ଗୋଟେ ଆଇଡେଣ୍ଟିଫାଏ କିଏ କରିଥିବ ଇଏ ଲୋକଟା ହିଁ ଆପଣ ହେଉଛନ୍ତି ବଡ଼ ଖବର ସମ୍ବାଦଦାତା, ଇଏ ସାର୍ ହେଉଛନ୍ତି ଆଉ କେଉଁ ଖବରଦାତା, ତାକୁ ଜଣେ ଆଇଡେଣ୍ଟିଫାଏ କରିବ ଆପଣଙ୍କର ଅଥରିଟି, ତେଣୁ ସେଇଟା ନିଶ୍ଚୟ ଆଇଡେଣ୍ଟିଫାଏ କିଏ କରିଥିବ ଯେ ଲୋକଟା ହେଇପାରିବ। ଆଜ୍ଞା, ତେଣୁ ସେଇଟା କିଏ ଆଇଡେଣ୍ଟିଫାଏ କରିଛି, ତେଣୁ କେମିତି ସାର୍ ନିହାତି ନା ନିହାତି ଆମେ କହିବା ଯେତେବେଳେ ଆଇଡେଣ୍ଟିଫିକେସନ୍ରେ ଭୁଲ ହେଇଛି ଏବଂ ଯେତେବେଳେ ଜଣଙ୍କର ସ୍ତ୍ରୀ ମଧ୍ୟ ଆତ୍ମହତ୍ୟା କରୁଛି, ବର୍ତ୍ତମାନ ଯେତେବେଳେ ଜ୍ୟୋତିରଞ୍ଜନ ବଞ୍ଚି ମାନେ ବଞ୍ଚିନାହାନ୍ତି ମରିଯାଇଛନ୍ତି ଏବଂ ତାଙ୍କୁ ପଠାଯାଉଛି ଏବଂ ତାଙ୍କର ଯିଏ ରହିଛନ୍ତି ଆମର ସମ୍ପୂର୍ଣ୍ଣ ଭୁଲ ବୋଲି ମୁଁ ସେଇଥିପାଇଁ ଆସି ପହଞ୍ଚି ଆପଣ ଆସି ପହଞ୍ଚିଲା ପରେ ମୁଁ ବର୍ତ୍ତମାନ ନା ପୋଲିସ ସାର କଥା ହେଇଛି ଆଜ୍ଞା ନା ଡାକ୍ତରଖାନା କର୍ତ୍ତୃପକ୍ଷ କଥା ହେଇଛି। ଶୁଣନ୍ତୁ, ଆପଣ ବେଡ୍ ହେଡ଼୍ ଟିକେଟା ଦେଖିସାରିଲା ପରେ ଯେଉଁଟା ଆପଣଙ୍କର ଚିକିତ୍ସା କାଗଜ ତାକୁ ଦେଖିସାରିଲା ପରେ ପ୍ରକୃତିରେ ଲୋକ ନାଁ କ'ଣ ଲେଖା ହେଇଥିଲା, ତାକୁ କିଏ ଆଇଡେଣ୍ଟିଫାଏ କରିଥିଲା, ଏବଂ ତାକୁ ଗଲା ମଲାବେଳେ ତାକୁ କିଏ ନେଲା। ଆରମ୍ଭରୁ ବାଉଁଶରେ ଧକ୍କା ମାରିକି ପ୍ରଥମ ଦିନ ବିଦା କଲେ ଆଜି ବି ତାଙ୍କ ପରିବାର ଲୋକ ପୁରେଇ ଦେଲେ, ୟା ପାଇଁ କିଛି କାର୍ଯ୍ୟାନୁଷ୍ଠାନ ହେବ ସେଟା ପୋଲିସ ନେବ। ଆମେ ତ ପୋଲିସ ଆରମ୍ଭରୁ ଚୁପ୍ ରହିଛି ଆଜ୍ଞା, ଏ ଯେଉଁ ହସ୍ପିଟାଲ କର୍ତ୍ତୃପକ୍ଷ ଯେଉଁ ଦିଲ୍ଲୀ ନିଶ୍ଚିତ ମାନେ ମୃତ ଘୋଷଣା କରିଦେଉଛନ୍ତି, କୁହନ୍ତୁ ଆଜ୍ଞା ଏହା ଏକ ସମ୍ବେଦନଶୀଳ କାର୍ଯ୍ୟ। ମୁଁ ତାଙ୍କର ଯେ ଆଜ୍ଞା ଓନର ତାଙ୍କୁ ଲଗେଇଥିଲି, ସେ ଧରିଲେନି, ତାଙ୍କର ଯେଉଁମାନେ ଅଛନ୍ତି ବଡିଗାର୍ଡ଼ ତାଙ୍କୁ ବି ଲଗେଇଥିଲି, ସେ କାହିଁକି ଟେଲିଫୋନ୍ କାଟି ପକେଇଲେ ଯାଉଛି, ତାଙ୍କ ଅଧ୍ୟକ୍ଷ ସାଙ୍ଗରେ କଥା ହେବି, ଅଧିକ ସାର କଥା ହେବି, ଜ୍ୟୋତିରଞ୍ଜନଙ୍କୁ ନ୍ୟାୟ ମିଳିବ ତ ନିହାତି। ଆମେ ତ ନିଶ୍ଚୟ ନ୍ୟାୟ ପାଇଲା, ଆମେ ମୋତେ ଆସିଛି, ଆମେ ନିଶ୍ଚୟ ନ୍ୟାୟ ପାଇଁ କହିବା, ଯେହେତୁ ଗୋଟେ ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା।